ପ୍ରତିଦିନ ନିୟମପୂର୍ବକ ସଦ୍ଗ୍ରନ୍ଥ ଅଧ୍ୟୟନ କରିବା ଦ୍ୱାରା ବୁଦ୍ଧି ତୀବ୍ର ହୋଇଥାଏ, ବିବେକ ବଢ଼ିଥାଏ ଏବଂ ଅନ୍ତଃକରଣ ଶୁଦ୍ଧ ହୋଇଥାଏ। ଏହାର ବ୍ୟବହାରିକ କାରଣ ହେଲା ସଦ୍ଗ୍ରନ୍ଥ ଅଧ୍ୟୟନ ସମୟରେ ମନ ସେଥିରେ ରମଣ କରିଥାଏ ଓ ଗ୍ରନ୍ଥର ସଦ୍ବାକ୍ୟ ତା ଉପରେ ସଂସ୍କାର ପକାଇଥାଏ। ସ୍ୱାଧ୍ୟାୟ ଦ୍ୱାରା ଅନ୍ତଃକରଣ ନିର୍ମଳ ହୋଇଥାଏ। ପରେ ମନୁଷ୍ୟର ବାହ୍ୟ ଅନ୍ତର ପରଦା ଖୋଲିଯାଏ, ଯାହାଫଳରେ ସେ ଆତ୍ମା ଦ୍ୱାରା ପରମାତ୍ମାକୁ ଚିହ୍ନିବା ପାଇଁ ଜିଜ୍ଞାସୁ ହୋଇଉଠେ। ପରମାତ୍ମାଙ୍କ ସହିତ ଏହି ସାକ୍ଷାତକାରର ଉପାୟ ମଧ୍ୟ ସ୍ୱାଧ୍ୟାୟରୁ ଜଣାପଡ଼େ। ଏହିପରି ନିତ୍ୟ ସ୍ୱାଧ୍ୟାୟ ମନୁଷ୍ୟକୁ ତା'ର ଚରମ ଲକ୍ଷ୍ୟ ପ୍ରାପ୍ତିରେ ବଡ଼ ସହାୟତା ହୋଇଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ।